ପରିବେଶ ସୁରକ୍ଷା ପାଇଁ ଦିନଟିଏ। ଏହି ଅବସରରେ ବୃକ୍ଷରୋପଣ କରି ପରିବେଶ ସଚେତନତାର ବାର୍ତ୍ତା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନିଜ ପରିବାର ସହ ବୃକ୍ଷରୋପଣ କରି ପରିବେଶ ସୁରକ୍ଷାକୁ ଗୁରୁତ୍ୱ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ। ସେପଟେ ପୁରୀରେ ବାଲୁକା କଳାରେ ପରିବେଶ ସଚେତନତାର ବାର୍ତ୍ତା ଦେଇଛନ୍ତି ସୁଦର୍ଶନ ପଟ୍ଟନାୟକ। ପ୍ଲାନେଟ୍କୁ ସବୁଜ ବନାଇବା ପାଇଁ ଏହା ହେଉଛି ସମୟ ବୋଲି ସେ ବାର୍ତ୍ତାରେ ଦର୍ଶାଇଛନ୍ତି। ଅନ୍ୟପଟେ ଏହି ଦିବସକୁ ପାଳନ ପାଇଁ ସରକାରୀ ଓ ବେସରକାରୀ ସ୍ତରରେ ବ୍ୟାପକ ପ୍ରସ୍ତୁତି ଚାଲିଛି, କିନ୍ତୁ ବିକାଶ ନାଁରେ ପରିବେଶକୁ ନଷ୍ଟ କରୁଛି ମନୁଷ୍ୟ। ବିଶେଷ କରି ଗଛ କାଟି ମନୁଷ୍ୟ ତିଆରି କରୁଛି କଂକ୍ରିଟ ଜଙ୍ଗଲ, ଆଉ ଥୁଣ୍ଟା ଗଛ ଦେଖି କାନ୍ଦୁଛି ଧରା। ତେବେ ଭଦ୍ରକ ଚାନ୍ଦବାଲିର ଏହି ଦୃଶ୍ୟକୁ ଦେଖିଲେ ପରିବେଶ କେତେ ନଷ୍ଟ ହେଉଛି ତାହା ଅନୁମେୟ। ସରକାର ପରିବେଶ ସୁରକ୍ଷା ପାଇଁ ତିଆରି କରୁଛନ୍ତି କୃତ୍ରିମ ଜଙ୍ଗଲ, ହେଲେ ତାର ରକ୍ଷଣାବେକ୍ଷଣ ଅଭାବରୁ ଉଜୁଡ଼ି ଯାଉଛି ଶହ ଶହ ଏକର କୃତ୍ରିମ ଗ୍ରାମ୍ୟ ଜଙ୍ଗଲ। ଚାନ୍ଦବାଲି ବ୍ଲକରେ ଥିବା 45 ଏକର ଗ୍ରାମ୍ୟ ଜଙ୍ଗଲ ନଷ୍ଟ ହୋଇଛି। ସରକାରଙ୍କ ଲକ୍ଷ୍ୟ ଥିଲା ସମୁଦ୍ର ଉପକୂଳବର୍ତ୍ତୀ ଚାନ୍ଦବାଲି ବ୍ଲକରେ ବନ୍ୟା, ବାତ୍ୟା ଓ ସାମୁଦ୍ରିକ ଜୁଆରରୁ ରକ୍ଷା ପାଇବା ପାଇଁ ବିଭିନ୍ନ ସ୍ଥାନରେ କୃତ୍ରିମ ଜଙ୍ଗଲ ସୃଷ୍ଟି କରିବା। ଏଥିପାଇଁ ବିଭିନ୍ନ ସ୍ଥାନରେ କୃତ୍ରିମ ଜଙ୍ଗଲମାନ ସୃଷ୍ଟି କରାଯାଇଥିଲା, କିନ୍ତୁ ରକ୍ଷଣାବେକ୍ଷଣ ଅଭାବ ଓ ମାଫିଆ ଯୋଗୁଁ ଏହା ବିଲୋପ ହେବାକୁ ବସିଲାଣି। ଫରେଷ୍ଟ ଡିପାର୍ଟମେଣ୍ଟ ଯଦି କିଛି ମାନେ ବୃକ୍ଷରୋପଣ କରନ୍ତେ ତାହେଲେ ଏ ଅଞ୍ଚଳ ରକ୍ଷା ହୁଅନ୍ତା। ଏଟା ଏକ ଉତ୍ତପ୍ତ ଜଳବାୟୁରେ ତିନି ଚାରି ଜଣ ପଞ୍ଚାୟତ ଅତିଷ୍ଠ ହେଉଛନ୍ତି, ଏଥିପାଇଁ ସରକାରଙ୍କ ତରଫରୁ ବୃକ୍ଷରୋପଣ କରିବା ନିହାତି ଆବଶ୍ୟକ। ଗଛ ଗୁଡ଼ା ସବୁ ଯେଉଁ ବାତ୍ୟା ପବନରେ ସବୁ ଭାଙ୍ଗି ଭାଙ୍ଗି ଯାଉଛି, ସବୁ କାଟିକୁଟି ନେଉଛନ୍ତି। ବାତ୍ୟା ଦୁଇଟା ଗଛ ଭାଙ୍ଗିଲା କିନି ସେ ଚାରିଟା ଗଛକୁ କାଟି ନେଇଯାଉଛନ୍ତି ସେଇ ସୋରେ। ବିକାଶ ନାଁରେ ବିଲୋପ, ସବୁଜ ଜଙ୍ଗଲ ନଷ୍ଟ କରି ମନୁଷ୍ୟ ସୃଷ୍ଟି କରୁଛି କଂକ୍ରିଟ ଜଙ୍ଗଲ, ଆଉ ଆଜି ଥୁଣ୍ଟା ଗଛ ଦେଖି କାନ୍ଦୁଛି ଧରା। ପରିବେଶ ସୁରକ୍ଷା ପାଇଁ ପ୍ରତ୍ୟେକ ବ୍ୟକ୍ତି ଗଛଟିଏ ଲଗାଇବା ଜରୁରୀ ହୋଇପଡ଼ିଛି। ବ୍ୟୁରୋ ଇନପୁଟ ସହ ପୁରୀରୁ ଆଲୋକ ଆଶୁତୋଷ ଓ ଭଦ୍ରକ ଚାନ୍ଦବାଲିରୁ ଭାଗ୍ୟରଥୀ ସେଟ୍ଟୀଙ୍କ ରିପୋର୍ଟ, ଦ ଅର୍ଗସ୍ ଡଟ୍ ଇନ୍।